ମୋ ସାମ୍ନାରେ ଏବେ ଅଛନ୍ତି ଅସିତ କୁମାର ଜେନା। ସେ ନା ଖାଇବାକୁ ଭଲ ପାଆନ୍ତି ଛେନା, ନା ତାଙ୍କ ଦେହରେ ଥାଏ ଦାମିକିଆ କନା, ନା ତାଙ୍କୁ କିଏ ଡାକନ୍ତି ବାପା ବଦଳରେ ନନା, ନା ସିଏ କୋଉ କଥାରେ କରନ୍ତି ମନା। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ବିକଶିତ ପ୍ରତିଭା, ଯାହାଙ୍କର କଥା, ଯାହାଙ୍କର ଗୀତ, ଯାହାଙ୍କର ଛନ୍ଦ, ଯାହାଙ୍କର ଲାଇଫଷ୍ଟାଇଲ, ଜୀବନ ବଞ୍ଚିବା, ଜୀବନ ଚର୍ଚ୍ଚା ସବୁ କିଛି ଆକର୍ଷିତ କରିଛି ଆମମାନଙ୍କୁ। ତେଣୁ ସେଥିପାଇଁ ମୁଁ ଆଜି ତାଙ୍କ ସହିତ କଥା ହେବା ପାଇଁ ସାଜିଛି ବାବା। ମୋ ନାଁ ହେଉଛି ଖୋବା ଖୋବା ବାବା। ମୁଁ ବି ଜଣେ ବାବା, ମୋତେ ସମସ୍ତେ ଡାକୁଛନ୍ତି ଖୋବା। କିନ୍ତୁ ଆପଣଙ୍କର ପ୍ରକୃତି ଖାଲି ଦବା, ଆପଣଙ୍କର ନାହିଁ ଜାତକରେ ନବା। ଇଏ କ'ଣ? ମୁଁ ତ ଯେଉଁଠି ଯାଉଛି ସେଠି ଖାଇବାକୁ ମାଗୁଛି, ବସ୍ତ୍ର ମାଗୁଛି, ଆସନ ମାଗୁଛି, ରହିବା ପାଇଁ ଭଲ ଘର ଦରକାର। ଆପଣ ଯେତେବେଳେ ଲୋକ ଆପଣଙ୍କୁ ଗ୍ରହଣ କରିସାରିଲେଣି, ଏହି ସମୟରେ କିଛି ଅର୍ଜନ କରନ୍ତୁ। ସାଧୁ ନୀତିରେ ଯିବା ପାଇଁ ହେଲେ ଆପଣଙ୍କର ପ୍ରଥମ ନିୟମ ହେଉଛି ନୋ, କାଟିବାନି, ବାଣ୍ଟିବା। ଆଚ୍ଛା ଆଚ୍ଛା ଦବା, ନବା ନାହିଁ। ଆଜ୍ଞା ଶଙ୍କର ବାବୁ, ଲକ୍ଷ୍ୟ ହେଉଛି ଦବା, ଲକ୍ଷ୍ୟ ହେଉଛି ସେବା, ଏଇ ଦୁଇଟା ଆଜ୍ଞା। ଆଉ ପୂଜା ପିତା ମାତାଙ୍କର, ଛୋଟିଆ କଥାଟି ଆଜ୍ଞା। ମୋତେ କୁହନ୍ତୁ, ଏଇ ଯେଉଁ ପରମ୍ପରା ଆପଣଙ୍କର ପାରିବାରିକ ପରମ୍ପରା ଅଛି, ଆପଣଙ୍କ ଘରେ କିଏ ଇଏ ଧର୍ମ, ସନାତନ ଧର୍ମ, ମହିମା ଧର୍ମ ନେଇଥିଲେ, ନା ଆପଣଙ୍କ ପାଖରେ ଏ ଜିନିଷଟି ମନରେ ଆସିକିରି ସ୍ଥାପନ କଲା? ଯେମିତି ଆମ ପରିବାରରେ କେହି ନାହାନ୍ତି, ମୁଁ ହଠାତ୍ ଚେଷ୍ଟା କଲି ଯେ କ'ଣ କାହିଁ କରିବି, ଚାକିରି ବାକିରି ହେଉନି, ଇଏ ହେଉଛି ସୁବିଧା ବାଟ। ଚୁଟି ଟିକେ ଲଗେଇଦେଲି, ଦାଢ଼ି ଟିକେ ବଢ଼େଇଦେଲି, ଚନ୍ଦନ ଟିକେ ମାରିଦେଲେ, ଯିଏ ଆସିଲା ଓ କହିକି ତାଙ୍କୁ ଦକ୍ଷିଣା ଦେଲେ। ଲୋକ ଆଜିକାଲି ଅଛନ୍ତି, ପଇସା ଦେଲେ, କିଏ ଖାଇବାକୁ ଦେଲା, କିଏ ଲୁଗା ଦେଲା, କିଏ ରହିବାକୁ ଦେଲା। ଆପଣଙ୍କ ଟୋଟାଲ ମାଳି ଫାଳି ସବୁ ମିଶେଇଲେ 120 ଟଙ୍କା ହେବ। କିନ୍ତୁ ଆପଣଙ୍କର ପ୍ରବଳ ଡିମାଣ୍ଡ, ଆମକୁ କେହି ମାନୁନାହାନ୍ତି, ଆଶ୍ରମକୁ ଡାକିଲେ କେହି ଆସୁନାହାନ୍ତି। ଆପଣଙ୍କ ପରିବାରକୁ ଆମେ ଯିବା, ସେଇଠୁ ଜାଣିବା ଯେ ପ୍ରକୃତରେ କ'ଣ ଆପଣଙ୍କ ପରିବାରରେ କିଏ ସେମିତି ଥିଲେ ନା ଆପଣ ପ୍ରଥମ ବ୍ୟକ୍ତି।